ମୁଁ ତତେ ଭଲ ପାଉଛି, ବଟ୍ ମୁଁ କାହା ସହିତ ଆଉ ଅଲଗା କଥା ହେଲେ କି ମୋ ମୋବାଇଲ ଇଏ କରିବା, ଏଗୁଡ଼ା ସବୁ କ'ଣ ହେଲେ? ତୁ କିଏ? ତୁ ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ରହ, ତୁ ତତେ ହାର୍ଟ ଭିତରେ ପ୍ଲଟ୍ ଖଣ୍ଡି ଦିଆଯାଇଛି, ତା ଭିତରେ ରହ, ଅଧିକା ମାମଲ ଦେଖା ଦେଖାଇବି, ତୁ କିଏ ଏବେ? ଇଏ ହେଉଛି ଗୀତ। ଅନଲାଇନ୍ରେ ରହିଲେ ମୁଁ ତୋର କାଇଁ ବିନ୍ଧେ, ତୁ କିଏ ବେ? ଅଫଲାଇନ୍ରେ ଅଫଲାଇନ୍ରେ କଥା ହେଲେ ତୋତେ କାଇଁ ବାଧେ, ତୁ କିଏ ବେ? ଆକ୍ଚୁଲି ବର୍ତ୍ତମାନ ଯେଉଁ ହିସାବରେ ଇନଷ୍ଟା, ଫେସବୁକ୍, ୟୁଟ୍ୟୁବରେ ଯେଉଁ ସର୍ଟସ୍ ରିଲ୍, ଏବେ ତ ବେଶୀ ଲମ୍ବା ଭିଡ଼ିଓ ଆଉ ଦେଖୁନାହାନ୍ତି, ବହୁତ ଛୋଟ ଛୋଟ ସର୍ଟସ୍ ଭିଡ଼ିଓ ଦେଖୁଛନ୍ତି, ତେଣୁ ବହୁତ କେଚି ୱାର୍ଡ଼ ଅଳ୍ପ ସମୟ ଭିତରେ କେମିତି କରିହେବ ସେଇଥିପାଇଁ ସମସ୍ତେ ଚେଷ୍ଟା ଚଲେଇଛନ୍ତି। ଏବଂ ଗୋଟେ ଦୁଇଟା ଶବ୍ଦ ଅଛି ଯେଉଁଥିରେ ଯେମିତି ମୋର କ'ଣ କଲା ସିଏ, କି ଗୋଟେ ଗୋଟେ ଶବ୍ଦ ବହୁତ ଜୋର ଭାଇରାଲ୍ ହେଇଯାଏ, ତ ତୁ କିଏ ବି ଗୋଟେ ମଝିରେ ଗୋଟେ ବହୁତ ଭାଇରାଲ୍ ହେଇଥିଲା, ସିଏ ଅଲଗା ଅର୍ଥରେ ହେଇଥିଲା। ଇଏ କରିଛନ୍ତି ଯେ ଏଇ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଉପରେ ଭିତରେ ଆଜିକାଲି ରିଲେସନ୍ର ଡେପ୍ଥ ବହୁତ କମିଗଲାଣି, ଟିକେ ଟିକେ କଥାରେ ସନ୍ଦେହ, ଟିକେ ଟିକେ କଥାରେ ଫିଟା ମରା, ଟିକେ ଟିକେ କଥାରେ ବ୍ରେକ୍ଅପ୍, ତ ସେଇଥିପାଇଁ ଗୋଟେ ପୁଅ ଭର୍ସନ୍ର ଗୀତ ଯେ ମୁଁ ତତେ ଭଲ ପାଉଛି, ବଟ୍ ମୁଁ କାହା ସହିତ ଆଉ ଅଲଗା କଥା ହେଲେ କି ମୋ ମୋବାଇଲ ଇଏ କରିବା, ଏଗୁଡ଼ା ସବୁ କ'ଣ ହେଲେ? ତୁ କିଏ? ତୁ ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ରହ, ତୁ ତତେ ହାର୍ଟ ଭିତରେ ପ୍ଲଟ୍ ଖଣ୍ଡି ଦିଆଯାଇ, ତା ଭିତରେ ରହ, ଅଧିକା ମାମଲ ଦେଖା ଦେଖାନି, ତୁ କିଏ ଏବେ? ଇଏ ହେଉଛି ଗୀତ। ହୁଏ ପପୁ ପାଇଁ ଗୀତ କେବେ ବି ହିଟ୍ ହୁଏନି, ଗୀତ ପାଇଁ ମୁଁ 100 ଗୀତ ଗାଇଥିବି, ସେ ଭିତରୁ ଗୋଟେ 10 ହିଟ୍ ହେଇଥିବ କି 20 ହିଟ୍ ହେଇଥିବ, ଆଉ 80 ହେବନି। ତା ମାନେ କଥାଟି ହେଉଛି ଗୋଟେ ଟିମ୍ ୱାର୍କର କଥା, ଏଇଟା ଆକ୍ଚୁଆଲି ସମସ୍ତେ ମିଶନ୍ତି, ଗୋଟେ ଲିରିସିଷ୍ଟର, ଜଣେ ଏରେଞ୍ଜର୍ର, ଷ୍ଟୁଡ଼ିଓର, ଆଉ ବଜେଇଥିବା ଯେଉଁମାନେ ଇନଷ୍ଟ୍ରୁମେଣ୍ଟ ବଜେଇଛନ୍ତି, ସିଙ୍ଗର, ମ୍ୟୁଜିକ୍, ସବୁ କଥା ମିଶିଲା ପରେ, ଷ୍ଟୁଡ଼ିଓର ସାଉଣ୍ଡ ଇଞ୍ଜିନିୟର ଯିଏ ପ୍ରପର୍ ମାଷ୍ଟରିଂ, ଇଏ ସବୁ କଥା ହେଲା ପରେ ଗୀତଟି ଭଲ ଦେଖାଯାଏ। ଏବଂ ଯେହେତୁ କଣ୍ଠଟି ଜଣଙ୍କର ଥାଏ, ଆଉ କେହି ଦେଖାହେଉନଥାନ୍ତି, ତେଣୁ ଗୀତଟି ତାଙ୍କ ନାଁରେ ଯାଏ ଆକ୍ଚୁଆଲି। କିନ୍ତୁ ମୋର ଯେକୌଣସି ଗୀତଟି, ମୋର ହିଟ୍ ଗୀତଟି କୁହନ୍ତୁ, ତା ପଛରେ ଅନେକ ଲୋକଙ୍କର ଗୋଟେ ଟିମ୍ର କଥା ଥାଏ। ମୁଁ ଭାଗ୍ୟବାନ ଯେ ମୋ ନାଁରେ ଯାଏ ନା, ଟ୍ରୋଲ୍କୁ ଆଉ ଡରୁନି ମୁଁ, କାରଣ ଲୋକ ଜାଣିଗଲେଣି ଯେ ସତ କ'ଣ ମିଛ କ'ଣ, ଆଉ ଟ୍ରୋଲ୍କୁ କେହି ବି ଡରୁନାହାନ୍ତି। ବରଂ ଆପଣ ଦେଖନ୍ତୁ ଏବେ ଯେଉଁ ଯେଉଁ ନ୍ୟୁଜ୍ରେ ବି କିଛି ଯଦି ଭୁଲ ଠୁଲ କଥା ବାହାରୁଛି, ଲୋକ ସେଇଠି କମେଣ୍ଟ ପଢ଼ିଦେବେ, ଜଣାପଡ଼ିଯିବ କିଏ ଠିକ୍ କିଏ ଭୁଲ। ତେଣୁ ଆଉ ଡରିବା ପରିସ୍ଥିତିରେ ମୁଁ ନାହିଁ, କାଠ ହେଇଗଲିଣି ସହି ସହି। ମୁଁ ତାପରେ ବି ଜଗୁଛି ଯେ ବହୁତ କଥାକୁ ଜଗିବାକୁ ପଡ଼େ। ଏବେ ଗୋଟେ ଗୀତ ଆସିଥିଲା, ସେମିତି ବହୁତ ଗୀତରେ ମୁଁ ଚେଞ୍ଜ ଚାଞ୍ଜ ବି କରିଦିଏ, କାରଣ ମୁଁ ଜାଣିଛି ଆସନ୍ତାକାଲି ସେ କଥାଟି ହୁଏତ ଗୋଟେ ପ୍ରୋବ୍ଲେମ୍। ଗୋଟେ ଗୀତ ଆସିଥିଲା, ପଇସା ଫଳନ୍ତା ଗଛରେ ଯଦି ସବୁ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି, ଲେଖା ହେଇଥିଲା। ମୁଁ କହିଲି ସବୁ ଝିଅ କରନି, ସେଇଟା ଅଧେ ଝିଅ କରିଦିଅ, କାରଣ ସବୁ ଝିଅ ସେଇଆ ନୁହଁ। ତେଣୁ ଛୋଟ ଛୋଟ କଥାରେ ଇସ୍ୟୁ କରିଦେଇ ହେବ। ତାପରେ ମୁଁ ତ ଭଲ ମାଲ୍ଟେ, ଟିକେ କ'ଣ ହେଲେ ଘଟଣା ଘଟିବ ବଡ଼ ଜୋର, ମାନେ ମୁଁ ନଥିଲା କଥାରେ ବି ମୋ ନାଁ ଆସେ ବହୁତ ଜାଗାରେ, ତ ସେଥିପାଇଁ ଟିକେ ସତର୍କ ହେବାକୁ ପଡ଼ୁଛି। ହଁ ମୁଁ ନୁହେଁ, ମିଡ଼ିଆ ଜାଣିଛନ୍ତି, ମୁଁ ସମସ୍ତେ ଜାଣିଛନ୍ତି। ଏଇଟା ସାଇ ଭବାନୀ ଏଣ୍ଟରଟେନମେଣ୍ଟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ, ତା'ର ପ୍ରଡ୍ୟୁସର୍ ହେଉଛନ୍ତି ରଞ୍ଜିତା ମଲ୍ଲିକ। ଗୀତଟିକୁ ସ୍ୱରରେ ଏବଂ ଲେଖିଛନ୍ତି ନିଜେ ଜଗନ୍ନାଥ, ପ୍ରିନ୍ସ ଜଗନ୍ନାଥ। ଗୀତଟିକୁ ଶୁଣିବେ, ଯଦି ଭଲ ଲାଗିବ ସିଷ୍ଟମେଟିକ୍ ଲାଇକ୍, କମେଣ୍ଟ, ସେୟାର କରିବେ, ଏବଂ ପ୍ରଥମ ଥର ପାଇଁ ଯଦି ଦେଖିବେ ସେ ଚ୍ୟାନେଲଟିକୁ ତାହେଲେ ସବସ୍କ୍ରାଇବ୍ କରିବେ।